ଝୁମ୍ପୁରା ବ୍ଲକ କଞ୍ଚନ ଡୁମୁରିଆ ଗ୍ରାମରୁ ବୈତରଣୀ ଖବରକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। କଞ୍ଚନ ଡୁମୁରିଆ ଗ୍ରାମରେ ଚାଲିଥିବା କ୍ରିକେଟ ପ୍ରତିଯୋଗିତା ଉଦ୍ଯାପିତ ହୋଇଯାଇଛି। ଫାଇନାଲ ଖେଳ ପର୍ଜନପୁର ସହିତ ଉଖୁଣ୍ଡା କ୍ରିକେଟ ଦଳ ମଧ୍ୟରେ ମୁକାବିଲା ହୋଇଥିଲା। ଉଖୁଣ୍ଡା କ୍ରିକେଟ ଦଳ ଚମ୍ପିଆନ ହୋଇଥିଲା। ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଝୁମ୍ପୁରା ବ୍ଲକ ବିଜୁ ଯୁବ ଜନତା ଦଳ ବ୍ଲକ ସଭାପତି ଇ ହରିଭକ୍ତ କୁନାଗିରି ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ସରପଞ୍ଚ ଲାଲ ମୋହନ ମୁଣ୍ଡା ଓ ୱାର୍ଡ ମେମ୍ବର ରଞ୍ଜିତା ନାୟକ ଯୋଗଦାନ କରିଥିଲେ। ଖେଳକୁ ପରିଚାଳନା କରିଥିଲେ ଅମ୍ପାୟାର ପରେଶ ଏବଂ ବାବୁ। ସେହିପରି ଧାରାବିବରଣୀ ପ୍ରଦାନ କରିଥିଲେ ଗୋଲକ ଏବଂ ରାଜୁ। କମିଟି ତରଫରୁ ଚମ୍ପିଆନ ଦଳ ଉଖୁଣ୍ଡାକୁ ନଗଦ 15,000 ଟଙ୍କା ସହିତ ଚମ୍ପିଆନ ଟ୍ରଫି ପ୍ରଦାନ କରିଥିଲେ। ଉପବିଜେତା ପର୍ଜନପୁର ଦଳକୁ ନଗଦ 10,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରିଥିଲେ। ଖେଳକୁ କମିଟି ତରଫରୁ ପରିଚାଳନା କରାଯାଇଥିଲା। ବ୍ୟୁରୋ ରିପୋର୍ଟ ବୈତରଣୀ ଖବର।